ସରକାରଙ୍କୁ ସହଯୋଗର ହାତ ବଢ଼ାଇ ପଞ୍ଚମ ଅନୁସୂଚିତ ଅଞ୍ଚଳରେ କୃଷକ ଏବଂ ଶ୍ରମିକଙ୍କ ଉନ୍ନତି ନିମନ୍ତେ ଓଡ଼ିଶା କୃଷି ଓ ଗ୍ରାମ୍ୟ ଶ୍ରମିକ ସଂଘ ତରଫରୁ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରାଗଲା। ମାଲକାନଗିରି ଜିଲ୍ଲାର ସ୍ଥାନୀୟ ଅଞ୍ଚଳର ମନୋରଞ୍ଜନ, ନୈତିକ ଓ ସାଂସ୍କୃତିକ ଦିଗରେ ଉତ୍ସାହିତ କରି ଶୃଙ୍ଖଳିତ ବାତାବରଣ ଏବଂ ଆତ୍ମନିର୍ଭରତା ଦିଗରେ ସମାଜକୁ ସହଯୋଗ କରିବା ଓ ସାର୍ବଜନୀନ ଭ୍ରାତୃତ୍ୱ ଭାବ ସୃଷ୍ଟି କରି ଜାତୀୟ ସଂହତିର ସୁରକ୍ଷା ପାଇଁ ଯୁବ ଜାଗରଣ କରିବା ଏବଂ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି, ସର୍ବସାଧାରଣଙ୍କ ପାଇଁ କାର୍ଯ୍ୟ ତଥା ସାଂସ୍କୃତିକ କାର୍ଯ୍ୟକଳାପ, କ୍ରୀଡ଼ା ଓ ଶିକ୍ଷା ପ୍ରତି ଉନ୍ନତ ଧରଣର ଚିନ୍ତାଧାରା ସୃଷ୍ଟି କରିବା, ପୁଣି ପରିବେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା ସହିତ ଆୟୁର୍ବେଦିକ ବୃକ୍ଷରୋପଣ ଓ ଫଳ ଉଦ୍ୟାନ ପ୍ରତିଷ୍ଠା କରି ଆଧୁନିକ କୃଷି ପ୍ରଣାଳୀ ବିଷୟରେ ଚାଷୀ ଭାଇମାନଙ୍କୁ ସଚେତନ କରାଇ ତାର ଉପଯୋଗ କରାଇବା ଏବଂ ନିଶା ନିବାରଣ ଦିଗରେ ଜନସାଧାରଣଙ୍କୁ ସଚେତନ କରାଇ ଜାତିଗତ ଭେଦଭାବ ଓ ଯୌତୁକ ପ୍ରଥା ବିରୁଦ୍ଧରେ କାର୍ଯ୍ୟ କରିବା ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ଅଧିକାର ଯୋଗାଇ ଦେଇ ସାମାଜିକ ଶୋଷଣ ବନ୍ଦ କରିବା, କୌଣସି ପ୍ରଲୋଭନରେ ବଶବର୍ତ୍ତୀ ନ ହୋଇ ସମସ୍ତ କାର୍ଯ୍ୟକଳାପ ସ୍ୱେଚ୍ଛାକୃତ ଭାବେ କରି ଗରିବ ଲୋକଙ୍କ ବିକାଶ ନିମନ୍ତେ ଆର୍ଥିକ ସହାୟତାର ଅନୁଦାନ ଗ୍ରହଣ କରିବା ସହ ଆବଣ୍ଟନ କରିବା, ଶ୍ରମିକମାନଙ୍କୁ ସରକାରୀ ସହାୟତା ଓ ଆର୍ଥିକ ମାନଦଣ୍ଡ ବୃଦ୍ଧି ଓ ଜଙ୍ଗଲ, ଜଳାଶୟ, ବନ୍ୟଜନ୍ତୁ ଓ ଜୈବ ବିବିଧତାର ସୁରକ୍ଷା କରି ସଂରକ୍ଷଣ କରିବା ଭଳି ଉଦ୍ଦେଶ୍ୟ ଏବଂ ରଖି ଆଜି ଓଡ଼ିଶା କୃଷି ଓ ଗ୍ରାମ୍ୟ ଶ୍ରମିକ ସଂଘ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ପେଟ୍ରୋଲ ପମ୍ପ ନିକଟରେ ଏକ କାର୍ଯ୍ୟାଳୟ ସ୍ଥାପନ କରି ଶୁଭାରମ୍ଭ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମଟି ଆଇଏନ୍ଟିୟୁସି ରାଜ୍ୟ ସଭାପତି ମାନନୀୟ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା କୃଷି ଓ ଗ୍ରାମ୍ୟ ଶ୍ରମିକ ସଂଘର ରାଜ୍ୟ ସଭାପତି ମାନନୀୟ ଶ୍ରୀଯୁକ୍ତ ବସନ୍ତ କୁମାର ସେଠୀଙ୍କ କରକମଳରେ ସମ୍ପୂର୍ଣ୍ଣ କରି ଏହାଦ୍ୱାରା ନିଶ୍ଚିନ୍ତ ଭାବେ ଶ୍ରମିକ ଏବଂ କୃଷକମାନେ ଉନ୍ନତି ହେବେ ବୋଲି ନିଜ ମନ୍ତବ୍ୟ ଦେଲେ। ଉକ୍ତ ଉଦ୍ଘାଟନ ସମ୍ମିଳନୀରେ ଚିତ୍ରକୋଣ୍ଡା ବିଧାୟକ ଶ୍ରୀଯୁକ୍ତ ମଙ୍ଗୁ ଖିଲ, ଏକ୍ସ ଡିସିସି ମାଲକାନଗିରି ଶ୍ରୀଯୁକ୍ତ ଗୋବିନ୍ଦ ପାତ୍ର, ଅର୍ବାନ ବ୍ୟାଙ୍କ ଏକ୍ସ ସେକ୍ରେଟାରୀ ଶ୍ରୀ ସୁଶୀଲ ସାମଲ, INC spoke person Jajpur Shri Sagar Parida ଏବଂ ଓଡ଼ିଶା କୃଷି ଓ ଗ୍ରାମ୍ୟ ଶ୍ରମିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଯଥା ରାଜ୍ୟ ଆବାହକ ଶ୍ରୀ ହାରାନ ମଣ୍ଡଳ, ରାଜ୍ୟ ଉପସଭାପତି ଶ୍ରୀ ନୀଳମାଧବ ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ କୁମାର ଜାଲିଆ, ଆଇନଜୀବୀ କୋରୁକୋଣ୍ଡା ଥାନା ଅଧିକାରୀ ଶ୍ରୀ ଦୀପ୍ତେଶ୍ୱର ପ୍ରସାଦ ନନ୍ଦ, ଏଆଇଟିୟୁସି ଜିଲ୍ଲା ଆବାହକ ଶ୍ରୀ ମହାନନ୍ଦ ଦୁର୍ଗା ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ସମେତ ଶତାଧିକ କୃଷକ ଏବଂ ଶ୍ରମିକ ଭାଇମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଓଡ଼ିଶା କୃଷି ଓ ଗ୍ରାମ୍ୟ ଶ୍ରମିକ ସଂଘର ଭବିଷ୍ୟତ ଉଜ୍ଜ୍ୱଳ କାମନା କଲେ ଏବଂ ସମସ୍ତଙ୍କ ସହଯୋଗ ଓ ସହମତିରେ କାର୍ଯ୍ୟକ୍ରମଟି ସମ୍ପନ୍ନ ହେଲା। ମୋ ନାଁ ହାରାନ ମଣ୍ଡଳ। ମୁଁ ଓଡ଼ିଶା କୃଷି ଗ୍ରାମ୍ୟ ଶ୍ରମିକ ସଂଘର ରାଜ୍ୟ ଆବାହକ ଏବଂ ମାଲକାନଗିରି ଜିଲ୍ଲାର ଜିଲ୍ଲା ଆବାହକ। ତ ଆଜିର ଏହି କାର୍ଯ୍ୟକ୍ରମ ବିଶେଷ ଭାବରେ ଆମର କୃଷିକୁ ଦୃଷ୍ଟିରେ ରଖି କରାଯାଇଛି, କାହିଁକି ନା ଆମ ଜିଲ୍ଲା ହେଉ ବା ରାଜ୍ୟ ହେଉ, କୁଆଡ଼େ ବି କୃଷକ ସୁରକ୍ଷିତ ନାହାନ୍ତି। କିଏ ବିଷ ଖାଇକି ଆତ୍ମହତ୍ୟା କରୁଛି, କିଏ ବେକରେ ରଶି ଲଗାଇ ମରୁଛି। ତାର ମେନ୍ କାରଣ ହେଲା ପାନୀୟ ଜଳର ଅଭାବ ବା କୃଷି ଜଳର ଅଭାବ। କୃଷି କାର୍ଯ୍ୟ କରିବା ପାଇଁ ଯେଉଁ ପାଣି ବା ଜଳ ଦରକାର ହେଉଛି, ତାହା ସଫିସିଏଣ୍ଟ ନାହିଁ। ଠିକ୍ ସମୟରେ ବର୍ଷା ହେଇପାରୁନାହିଁ। ତେଣୁକରି ଫସଲ ହେଲା ପରେ ଲାଷ୍ଟ ଟାଇମ୍କୁ ପାଣି ମିଳୁନାହିଁ, ଫସଲ ଡ୍ୟାମେଜ୍ ହେଉଛି, ମରିଯାଉଛି। ସରକାରରୁ ସହାୟତା ମିଳୁନାହାନ୍ତି ନା, ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛି। ତେଣୁକରି ଆଜିର ମେନ୍ ଉଦ୍ଦେଶ୍ୟ ହେଲା ଯେମିତି ଚାଷ କରିବା ପାଇଁ ଲୋକେ ପାଣି ସୁବିଧା, ଦ୍ୱିତୀୟତଃ ହେଲା ଫଣ୍ଡିଂ। ଫଣ୍ଡିଂ ଆମ ପାଖରେ ନାହିଁ। ଆମେ ତାକୁ ମଞ୍ଜି, ସାର, ଔଷଧ ଆମେ ତାକୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ତାପରେ ଆଉ ଗୋଟେ ହେଲା, କ'ଣ ପାଇଁ ବର୍ଷା ହେଉନାହିଁ? ତାର ହେଲା ଜଙ୍ଗଲ ଦିନକୁ ଦିନ ହ୍ରାସ ପାଇବାକୁ ଯାଉଛନ୍ତି। ତେଣୁ ଆମେ ନୂଆ ଜଙ୍ଗଲ ସୃଷ୍ଟି କରିବା ଏବଂ ଆୟୁର୍ବେଦିକ ବୃକ୍ଷରୋପଣ ବି ତା ସହିତ କରିବା ଆମର ଉଦ୍ଦେଶ୍ୟ। ଏବଂ ଡେରି ଫାର୍ମ, ଛେଳି ଫାର୍ମ ଯେଉଁଗୁଡ଼ାକ ଅଛି, ଏ ବି ଆମର ଆଗାମୀ ଦିନରେ ଅଛି। ଏବଂ ପାନୀୟ ଜଳର ସଙ୍କଟ କେମିତି ଦୂର ହେବ, ସେ ବିଷୟରେ ଆଜି ଏ ଅନୁଷ୍ଠାନର ଇଏ। ମୋ ନାଁ ସୁଶୀଲ କୁମାର ସାମଲ, ଷ୍ଟେଟ୍ ସେକ୍ରେଟାରୀ, ଓଡ଼ିଶା କୃଷି ଓ ଗ୍ରାମ୍ୟ ଶ୍ରମିକ ସଂଘ। ଆଜି ମାଲକାନଗିରି ଜିଲ୍ଲାକୁ ଆପଣମାନେ ବହୁ ଦୂରରୁ ଯାତ୍ରା କରିକି ଆସିଛନ୍ତି। ଏ ମାଲକାନଗିରି ଜିଲ୍ଲାରେ ଶ୍ରମିକମାନଙ୍କର ନିମନ୍ତେ ଯେଉଁ ପଦକ୍ଷେପ ନିଆଯାଇଛି ଆଉ ଏଇ ଯେଉଁ ପଦକ୍ଷେପ ଦ୍ୱାରା ଲୋକ କେମିତି ବେନିଫିଟ୍ ପାଇପାରିବେ ସାର୍? ମାଲକାନଗିରିରେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ସେ ବର୍ତ୍ତମାନ ସବୁ ଆମର ମେମ୍ବରମାନଙ୍କୁ ସେ ବର୍ତ୍ତମାନ ସୋଲାର ପାୱାର ଟ୍ୟୁବୱେଲ୍ ଦିଆହେଉଛି, ଯଦ୍ୱାରା କି ତାଙ୍କର ଇରିଗେସନ୍ ଫ୍ୟାସିଲିଟି ଏତେ ସୁବିଧା କରାଯାଇଛି। ଯେଉଁଟା ବୋଧେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମର ଯିଏ ଅଛନ୍ତି ଷ୍ଟେଟ୍ କନଭେନର ହରେନ ବାବୁଙ୍କ ନେତୃତ୍ୱରେ ଏଇଟା କରାହେଉଛି। ଗୋଟେ ଭଲ ଉଦ୍ୟମ। ଏହାଦ୍ୱାରା ଚାଷୀ ଭାଇମାନେ ଯେଉଁମାନେ ସୁବିଧା ପାଉନଥିଲେ ଚାଷ କରିବା ପାଇଁ, ପାଣିର ଅଭାବ ଥିଲା, ସେ ପାଣିର ଅଭାବଟା ଅନ୍ତତଃ ମେଣ୍ଟିଗଲେ ସବୁ ପ୍ରକାର ଫସଲ ସେ କରିପାରିବେ, ନମ୍ବର ୱାନ୍। ନମ୍ବର ଟୁ, ତାଙ୍କର ଆହୁରି ମଧ୍ୟ ପ୍ରୋଜେକ୍ଟ ରଖିଛନ୍ତି କି ହରେନ ବାବୁ ଯାହା କହୁଥିଲେ, ତାଙ୍କର ପାଇପ୍ ଲାଇନ୍ ଯେଉଁଟା ଅଛି, ବର୍ତ୍ତମାନ ସେ କହୁଛନ୍ତି ଆଲୋଭେରା ପ୍ଲାଣ୍ଟେସନଟା କରିବ ଏବଂ ତା ମାର୍କେଟିଂ କରିବେ ଏବଂ କୋଲ୍ଡ ଷ୍ଟୋରର ବ୍ୟବସ୍ଥା କରାହେଉଛି। ଯେଉଁଗୁଡ଼ାକ ଚାଷୀମାନେ ଉତ୍ପାଦନ କରିବେ, ତାର କେମିତି ଠିକ୍ ପ୍ରିଜର୍ଭେସନ୍ ହେଇକି ତାଙ୍କର ସଠିକ୍ ମୂଲ୍ୟ ପାଇବେ, ତା ପାଇଁ ମଧ୍ୟ ବିଧି ବ୍ୟବସ୍ଥା ସେ କରୁଛନ୍ତି ଏଇ ମେମ୍ବରମାନଙ୍କୁ। ତେଣୁ ବହୁବିଧ କଥା ଅଛି। ଏଇ ଯେଉଁ ତିନି ଚାରୋଟି ପ୍ରୋଜେକ୍ଟ ଆଜି ଆମେ ମାନେ ଏଠି ଉଦ୍ଘାଟନ କରାଗଲା, ସେଗୁଡ଼ାକ ବହୁ ଭାବରେ ଉପକୃତ ଏଠିକାର ମାଲକାନଗିରି, କୋରାପୁଟବାସୀ ଚାଷୀମାନେ ହେଇପାରିବେ। ବସନ୍ତ କୁମାର ସେଠୀ, ଆର୍ଟ ପୋଷ୍ଟ ମାଡ଼ପଡ଼ା, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ଏବଂ ସର୍ବପ୍ରଥମେ ମୋର ଗୁରୁ ହେଉଛନ୍ତି ଭାଗବତ ପ୍ରସାଦ ମହାନ୍ତି, କେନ୍ଦ୍ରାପଡ଼ା, ଓଡ଼ିଶାର ହାୟର ଏଜୁକେସନର ମିନିଷ୍ଟର ଥିଲେ। ସାର୍, ଆଜି ମାଲକାନଗିରି ଗସ୍ତ କରିବାର ଉଦ୍ଦେଶ୍ୟ କ'ଣ ସାର୍? କିନ୍ତୁ ବର୍ତ୍ତମାନ ଓଡ଼ିଶା କୃଷି ଗ୍ରାମ୍ୟ ଶ୍ରମିକ ସଂଘ ଏବଂ କନଷ୍ଟ୍ରକ୍ସନ୍ ୱାର୍କ ଯେଉଁ ବର୍ତ୍ତମାନ ମେଗାୱାଟର ଯେଉଁ ଚାଲିଛି ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ଦେଖିବା ପାଇଁ ଏବଂ ଅଫିସ ଉଦ୍ଘାଟନ ହେବା ପାଇଁ ଆଜି ଆସିବାର ଆଭିମୁଖ୍ୟ ହେଉଛି। ଏଇ ଯେଉଁ ପ୍ରୋଜେକ୍ଟଟା ଉଦ୍ଘାଟନ ହେଇଛି ସାର୍, ଏଇ ପ୍ରୋଜେକ୍ଟ ଦ୍ୱାରା ଲୋକ ବେନିଫିଟ୍ ପାଇବେ କେମିତି, କିଭଳି ଭାବେ? ସମ୍ପୂର୍ଣ୍ଣ ଯେତେ ଅଛନ୍ତି, କୋରାପୁଟ ମାଲକାନଗିରି ଜିଲ୍ଲାରେ ଯେଉଁ ପ୍ରୋଜେକ୍ଟ ଦୁଇ ଜାଗାରେ ଚାଲିଛି, ଏ ସମ୍ପୂର୍ଣ୍ଣ ଚାଷୀଙ୍କ ହିତ ଦୃଷ୍ଟିରେ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇ ଯେଉଁ ମାଲକାନଗିରି ଜିଲ୍ଲାରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କର ବେନିଫିଟ୍ସ କ'ଣ କ'ଣ ରହିବ ସାର୍? ଶ୍ରମିକମାନେ ଯେଉଁ ବେନିଫିଟ୍ ପାଇବେ, ତାଙ୍କର ହେଉଛି, ପ୍ରଥମେ ମୁଁ କହିଥିଲି, ହେଉଛି 60 ବର୍ଷରୁ କମ୍, 18 ବର୍ଷରୁ ଉର୍ଦ୍ଧ୍ୱ ସେ ମେମ୍ବର ହୋଇପାରିବେ। ଗୋଟେ ପରିବାରରେ ତିନି ଜଣ ହେବେ। ଏବଂ ତାପରେ ହେଉଛି ସିଏ ପାଇବେ ବେନିଫିଟ୍ କ'ଣ? ସପ୍ତମ ଶ୍ରେଣୀ ପାସ୍ କଲେ 2000 ଟଙ୍କା ପାଇବେ, ଝିଅ ବାହାଘର ହେଲେ 50,000 ଟଙ୍କା ପାଇବେ, ମୃତ୍ୟୁକାଳୀନ ସହାୟତା 2,25,000 ଟଙ୍କା ଏବଂ ଯେଉଁ ପଡ଼ିଗଲେ, ଘର ଚାଷ କୋଠାର କାମ କରୁଛନ୍ତି, ଯଦି କନଷ୍ଟ୍ରକ୍ସନ୍ ୱାର୍କ କାମ କରୁଛନ୍ତି, ପଡ଼ିଗଲେ, ସିଏ ମଧ୍ୟ 6 ଲକ୍ଷ ଟଙ୍କା ତାଙ୍କ ପିଲାଙ୍କୁ ଭରଣ ପୋଷଣ ଦେବା ପାଇଁ ତାଙ୍କୁ ସରକାର ସମ୍ପୂର୍ଣ୍ଣ ଭାବରେ ଦେବେ। ଏଇ ଯେଉଁ ଅର୍ଗାନାଇଜେସନ କରିଥିଲେ ସାର୍, ଆଉ ଏଇ ଅର୍ଗାନାଇଜେସନ ଦ୍ୱାରା ମାଲକାନଗିରି ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ମାଲକାନଗିରି ଆମର ହେଉଛନ୍ତି ଅଲ୍ ଓଡ଼ିଶାର ଆବାହକ ଅଛନ୍ତି ହରେନ ମଣ୍ଡଳ ଏବଂ ସେମାନଙ୍କୁ ମେମ୍ବର ସଂଗ୍ରହ କରାଇବ। ଯେଉଁମାନେ ଅସୁବିଧା ସୁବିଧା ଯେତେବେଳେ ସେ ବୁଝିବ, ଯଦି ସେ ନ ବୁଝିପାରିଲେ, ଆମେ ମଧ୍ୟ କମିଶନଙ୍କ ପାଖରେ ଆଲୋଚନା କରିପାରିବେ ଏଇ କ'ଣ ଅସୁବିଧା ହେବ। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକରୁ ରାଜଲକ୍ଷ୍ମୀ ମୁଚାକିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।